ଆଜି ଆମେ ଶିଖିବା ବୃହତ୍ ସଂଖ୍ୟାଗୁଡ଼ିକୁ ମାନକ ରୂପରେ ପ୍ରକାଶିତ କରିବା ଏବଂ ବୃହତ୍ ସଂଖ୍ୟା ଗୁଡ଼ିକୁ ତୁଳନା କରିବା କ'ଣ ତମେ ଜାଣିଛ ଆମର ସୂର୍ଯ୍ୟଠାରୁ ଆକାଶଗଙ୍ଗା ବା ଗ୍ୟାଲେକ୍ସିର କେନ୍ଦ୍ରର ଦୂରତ୍ୱ କେତେ ମିଟର ଅଟେ ଏହି ସଂଖ୍ୟା ମନୁଷ୍ୟ ଆକାଶଗଙ୍ଗା ନକ୍ଷତ୍ରପୁଞ୍ଜର କେନ୍ଦ୍ରସ୍ଥଳରେ ପହଞ୍ଚିବା ପରି ପଢ଼ିବା କଷ୍ଟକର ଏହା କେବଳ ପଢ଼ିବା ପାଇଁ କଷ୍ଟକର ନୁହେଁ ଏତେ ବଡ଼ ସଂଖ୍ୟାକୁ ଲେଖିବା ତୁଳନା କରିବା ଏବଂ ଏଭଳି ବୃହତ୍ ସଂଖ୍ୟାରେ ଗାଣିତ କାର୍ଯ୍ୟ କରିବା ମଧ୍ୟ ବଡ଼ କଷ୍ଟକର ଏଭଳି କ୍ଷେତ୍ରରେ ଆମେ ଏଭଳି ବୃହତ ସଂଖ୍ୟାକୁ କ୍ଷୁଦ୍ର ଏବଂ ସବୁଠାରୁ ସରଳ ରୂପରେ ପ୍ରକାଶିତ କରିବା ଖୁବ୍ ଜରୁରୀ ଏହି ସୁବିଧା ଗୋଟିଏ ସଂଖ୍ୟାର ମାନକ ରୂପ ବା ଷ୍ଟାଣ୍ଡାର୍ଡ଼ ଫର୍ମ ଅଫ୍ ନମ୍ବର ଦ୍ୱାରା ପ୍ରଦାନ କରାଯାଇଛି ତାହେଲେ ଆସ ବୁଝିବା ଗୋଟିଏ ସଂଖ୍ୟାର ମାନକ ରୂପ କ'ଣ

ଏହା ଏକ ପୂର୍ଣ୍ଣ ସଂଖ୍ୟା ଆମେ ପ୍ରଥମେ ଏହାକୁ ଦଶମିକ ସଂଖ୍ୟା ଦ୍ଵାରା ପ୍ରକାଶିତ କରିବା ତୁମେ ମୋତେ କହିପାରିବ କି ଆମେ ଏହା କିପରି କରିବା ଭାବ ଭାବ ଏହା ଖୁବ୍ ସହଜ ଆମେ ପୂର୍ଣ୍ଣ ସଂଖ୍ୟାର ଶେଷ ଅଙ୍କ ପରେ ଦଶମିକ ବିନ୍ଦୁ ଦେଇ ଏବଂ ଏହାପରେ ଗୋଟିଏ ସୁନ୍ ଦେଇ ପୂର୍ଣ୍ଣ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପରିଣତ କରିପାରିବା

ଅର୍ଥାତ୍ ଆମର ପିର ମୂଲ୍ୟ ମିଳିଯିବ ଏହିପରି ଭାବରେ ଏଠାରେ ଏକୋଇଶରୁ ଏକ ବିୟୋଗ କଲେ ଆମକୁ ପିର ମୂଲ୍ୟ ମିଳିବ କୋଡ଼ିଏ ଆମେ ଏକେ ଅଙ୍କ ଏଇଥିପାଇଁ ବିୟୋଗ କଲୁ କାରଣ ଆମକୁ ସବୁଠାରୁ ବାମରେ ଥିବା ଅଣଶୂନ୍ୟ ସଂଖ୍ୟା ପରେ ଦଶମିକ ବିନ୍ଦୁ ଦର୍ଶାଇବାକୁ ପଡ଼ିବ ଏଥିପାଇଁ ଆମକୁ ଅଙ୍କଗୁଡ଼ିକ ଗଣନା କରିବା ସମୟରେ ଗୋଟିଏ ଅଙ୍କ ଛାଡ଼ିବାକୁ ପଡ଼ିବ ଏହିପରି ଭାବରେ ଆମେ ଏହି ସଂଖ୍ୟାକୁ ତିନିର ଡାହାଣ ପଟେ ଦଶମିକ ବିନ୍ଦୁ ସୂଚିତ କରି ସଂଖ୍ୟାକୁ ଏହିପରି ଲେଖିପାରିବା यही शेष सोपान आमे दसमिक बिन्दुर डाहाण र शेष अणशून्य संख्यापेवा समस्त शून कु अपसारण गरिदेवा एठ दशमिक बिन्दु पर कनौसरी अणशून्य अङ्क नै कारण आमे एठ गोटी सुन रक्ि बाकी सबको हटैदारा आमु एम र मूल्य मियो तिन वर्तमान एम ए पिर मूल्य सङ्ख्यार मनकरूप बाटाडार्ड फर्म तिन दशमिक शून्य गुणन दस घ कोडिए यही लेखिपार ସୂର୍ଯ୍ୟଠାରୁ ପୃଥିବୀର ଦୂରତା ଏହି ପ୍ରକାର ତୁମେମାନେ ଏହାକୁ ଏହାର ମାନକ ରୂପରେ ପ୍ରକାଶ କରିପାରିବ କି ଭିଡ଼ିଓ ଅଟକାଇ ଏହା କରିବାକୁ ଚେଷ୍ଟା କରିବ ଏହାକୁ ମାନକ ରୂପ ମାନେ ଏମ୍ ଗୁଣନ ଦଶ ଉପରେ ଘାତ ପି ରୂପରେ ପ୍ରକାଶ କରିବା ପାଇଁ ଆମେ ଦଶମିକ ବିନ୍ଦୁ ଦେଇ ଏବଂ ସଂଖ୍ୟା ପରେ ଶୂନ ଯୋଗ କରି ପୂର୍ଣ୍ଣ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପରିଣତ କରିବା ଏଠାରେ ଦଶମିକ ବିନ୍ଦୁର ବାମରେ ସମୁଦାୟ ବାରଟି ଅଙ୍କ ରହିଛି ଆମେ ବାରରୁ ଏକ ଅଙ୍କ ବିୟୋଗ କରିବା ଏବଂ ଆମକୁ ପିର ମୂଲ୍ୟ ମିଳିବ ଏଗାର

যেমন তুমি মানে দেখুছ আমি সহজে এর মানক রূপ পড়িপার এবং লিখিপার এস আমি সহজরে মানক রূপ ব্যবহার করে সংখ্যাগুড়ি তুলনা করে পারা যেমি কি আস সূর্য ছায়াপথ নক্ষত্রপুঞ্জর কেন্দ্র দূরতা এবং সূর্য ঠিক পৃথিবী দূরতা তুলনা করা তুলনা করা প্রথমে আমি দেখা যে সংখ্যাগুড়ি মানক রূপে অভয় সংখ্যা মানক রূপে তাপরে আমি উভয় সংখ্যায় দশ ঘাত অঙ্ক তুলনা করা এখানে দশ রাত কোড়িয়ে এবং এটার দশ রাত এগার যেহেতু ঘাত কোড়িয়ে ঘাতক এগারো ঠার বড় তেণু আমি কার যে তিন দশমিক শূন্য গুণন দশ উপরে কোটিয়ে ঘাত মিটার এক দশমিক চার ন ছ গুণন দশ ওপরে ঘাত এগারো মিটার। ଏହାର ଅର୍ଥ ହେଉଛି ସୂର୍ଯ୍ୟ ଠାରୁ ଆକାଶ ଗଙ୍ଗା ନକ୍ଷତ୍ର ପୁଞ୍ଜର ଦୂରତା ସୂର୍ଯ୍ୟ ଠାରୁ ପୃଥିବୀର ଦୂରତା ଠାରୁ ଅଧିକ ଏହିପରି ଭାବରେ ଆପଣ ଯେକୌଣସି ଦୁଇଟି ବୃହତ୍ ସଂଖ୍ୟାକୁ ନେଇପାରିବେ ଏବଂ ଏହାକୁ ମାନକ ରୂପରେ ପରିପ୍ରକାଶ କରି ସେଗୁଡ଼ିକର ତୁଳନା କରିବେ ଆଜି ଆମେ ଶିଖିଲେ ବୃହତ୍ ସଂଖ୍ୟା ଗୁଡ଼ିକ ମାନକ ରୂପରେ ପରିପ୍ରକାଶ ଏବଂ ବୃହତ୍ ସଂଖ୍ୟା ଗୁଡ଼ିକର ତୁଳନା ଆଗାମୀ ଭିଡ଼ିଓରେ ଆମେ ଏ ସମ୍ପର୍କରେ କିଛି ଉଦାହରଣ ଦେଖିବା